ଗୋଡ଼ ଭାଙ୍ଗିବା ପରେ ଆଶା ବାଡ଼ି ଭରସା। 70 ବର୍ଷୀୟ ଶରତ ଚନ୍ଦ୍ର ବାରିକ, ଘର ପାଟନା ବ୍ଲକ ବଡ଼ପାଟନା ପଞ୍ଚାୟତ ଗୁରୁଦୀପସୀ ଗ୍ରାମରେ। ତାଙ୍କ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି। ଏଣୁ ସେ ଚାଲିବା କଷ୍ଟକର ହୋଇପଡ଼ିଛି। ଏଣୁ ଆଶା ବାଡ଼ି ଉପରେ ନିର୍ଭର କରୁଛନ୍ତି। ଗତ ବର୍ଷ ଅଗଷ୍ଟ ମାସରେ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବାରୁ ଏବେ ଚାଲିବା ଏବଂ ଦୈନନ୍ଦିନ କାମ କରିବାରେ ବହୁ ଅସୁବିଧା ହେଉଛି। ଚାଲିବା ପାଇଁ ତାଙ୍କୁ ଆଶା ବାଡ଼ି ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହି ବୟସ ଅବସ୍ଥାରେ ଶାରୀରିକ ଅସୁବିଧା ସହ ଜୀବନ ବିତାଉଥିବା ଶରତଙ୍କୁ ଉପଯୁକ୍ତ ଚିକିତ୍ସା ଏବଂ ସରକାରୀ ସହାୟତା ମିଳିବା ଆବଶ୍ୟକ ବୋଲି ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ଶରତ ଚନ୍ଦ୍ର ବାରିକଙ୍କ ଆବଶ୍ୟକତା ଅନୁଯାୟୀ ଚିକିତ୍ସା, ଚାଲିବା ପାଇଁ ଆବଶ୍ୟକ ସହାୟକ ଉପକରଣ ଏବଂ ଯୋଗ୍ୟ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।